ନମସ୍କାର ଫ୍ରେଣ୍ଡ, ମୋ ନାଁ ଅନିରୁଦ୍ଧ। ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ମୋତେ ଅନି ଡାକନ୍ତି। ମୁଁ ବହୁତ ଭଲ ପିଲା, ବାପା ମାଆଙ୍କର ଭାରି ଗେହ୍ଲା। କିନ୍ତୁ ଜାଣିଛନ୍ତି, ମୋତେ ସବୁବେଳେ ଖେଳିବାକୁ ବୁଲିବାକୁ ଭଲ ଲାଗେ, ପାଠ ପଢ଼ିବାକୁ ଜମା ଭଲ ଲାଗେ। ହେଇଠି ମୁଁ ତମ ସହିତ ଗପୁଛି, ସାଡ଼େ ମା ମୋତେ କହିଥିଲେ ପାଠ ପଢ଼ିବାକୁ। ଯାଉଛି, କେହି ଆସିବା ପୂର୍ବରୁ ଟିକେ ପାଠ ପଢ଼ିଦିଏ। ଏ ଅନି, ମନେ ମନେ କ'ଣ ଗପୁଛୁ? ମା ପରା ପାଠ ଦେଇଥିଲେ, ପଢ଼ୁଛୁ ନା ନାଇଁ? ଫ୍ରେଣ୍ଡସ୍, ଏଇ ଯେଉଁ କଥା ଶୁଭିଲା ନା, ସେ ହେଉଛି ମୋ ଦିଦିର ଭଏସ୍। ମୋ ଦିଦି ନା ଅପି ଦିଦି। ହଁ ଫ୍ରେଣ୍ଡସ୍, ଯାଉଛି ଆଉ ଡେରି ନକରି ଟିକେ ପାଠ ପଢ଼ିଦିଏ। ହଁ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ମନେ ରଖେ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଅନି, ତୁ କ'ଣ ପାଠ ପଢ଼ୁଥିଲୁ ନା ମନେ ମନେ କଥା ହେଉଥିଲୁ? ନା ଦିଦି, ମୁଁ ପାଠ ପଢ଼ୁଥିଲି। ଏଇ ଦେଖୁନ, ହାତରେ ପରା ଧରିକିରି ପାଠ ପଢ଼ୁଥିଲି। ହେଲେ ମୁଁ ତ ବାହାରୁ ଶୁଣୁଥିଲି ତୁ କାହା ସହିତ ଗୋଟେ କଥା ହବାର। ନା ଦିଦି, ନା ଦିଦି, ମୁଁ ସତ କହୁଛି, ମୁଁ ପାଠ ପଢ଼ୁଥିଲି। କ'ଣ କହିବି? ଆମ ଜାତିର ପିତା ନା ମହାତ୍ମା ଗାନ୍ଧୀ। ହେଲେ ମୁଁ ତ ଆଉ କିଛି ଶୁଣିଥିଲି। ତୁ ମୋତେ ସତ କହ, କ'ଣ କହୁଥିଲୁ? ଦିଦି, ସତ କହିବି, ତୁ ରାଗିବୁନି ତ? ନା, ମୁଁ ରାଗିବିନି। ତୁ କହ ମୋତେ କ'ଣ କହୁଥିଲୁ। ଦିଦି, ଦିଦି, ମୁଁ ନା ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛି ମୋ ନାଁ, ମୋ ନାଁରେ ଅନି ଓଡ଼ିଆ କାର୍ଟୁନ। ହଁ ଦିଦି, ଆଜିଠାରୁ ନା ମୁଁ ସବୁଦିନେ ଗୋଟେ ଗୋଟେ ଭିଡ଼ିଓ ପକେଇବି। ତୁ ଦେଖିବୁ ନା ମୋ ଭିଡ଼ିଓ? କ'ଣ କହିଲୁ, ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛୁ? ହଁ ଦିଦି, ମୁଁ ୟୁଟ୍ୟୁବରେ ଗୋଟେ କାର୍ଟୁନ ଚ୍ୟାନେଲ ଖୋଲିଛି। ତୁ ସବସ୍କ୍ରାଇବ କରିବୁ ନା? ଏ ତ ବହୁତ ଭଲ କଥା। ମୋ ଭାଇ ଯେତେବେଳେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଛି, ମୁଁ ନିଶ୍ଚିନ୍ତ ସବସ୍କ୍ରାଇବ କରିବି। ଦିଦି, ଆଉ ଗୋଟେ କଥା କହିବି, ରଖିବୁ? କ'ଣ କହୁଛୁ କହୁନୁ? ତୁ ତୋ ସାଙ୍ଗମାନଙ୍କୁ କହନା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ତ ତୋର ଭାରି ଲୋଭ। ମୁଁ ଦେଖିଲି ହେଲାନି, ପୁଣି ମୋ ସାଙ୍ଗମାନଙ୍କୁ କହିବି? ହଁ ଦିଦି, ତୁ ଯଦି ତୋ ସାଙ୍ଗମାନଙ୍କୁ କହିବୁ ନା, ଆମ ଚ୍ୟାନେଲକୁ ସମସ୍ତେ ଦେଖିବେ, ଆମର ନାଁ ହବ। ଠିକ୍ ଅଛି, ଠିକ୍ ଅଛି, ମୁଁ କହିବି। ହେଲେ ତତେ ପାଠ ପଢ଼ିବାକୁ ହେବ। ମନ ଦେଇ ପାଠ ପଢ଼ିବୁ, ୟା ଦେହରେ ବହୁତ ସମୟ ନଷ୍ଟ କରିବୁନୁ। ନା ଦିଦି, ମୁଁ ତୋ କଥା ନିଶ୍ଚିନ୍ତ ରଖିବି। ମୁଁ ସବୁବେଳେ ପାଠ ପଢ଼ିବି। ଠିକ୍ ଅଛି, ମୁଁ ତାହେଲେ ମୋ ସାଙ୍ଗମାନଙ୍କୁ କହିବି, ସେମାନେ ତୋ ଚ୍ୟାନେଲକୁ ଦେଖିବେ ଆଉ ସବସ୍କ୍ରାଇବ କରିବେ। ତୁମେ ଦୁଇ ଭାଇ ଭଉଣୀ କ'ଣ କରୁଛ? ମନେ ମନେ କ'ଣ କରୁଛ? ତମକୁ କହିଥିଲି ପରା ପାଠ ପଢ଼ିବା ପାଇଁ। ଦିଦି, ଦେଖ ଦେଖ, ମାମା ସେ ପାଟି କରୁଛି। ଆମେ ଚାଲ ଯିବା, ପାଠ ପଢ଼ିଦବା। ତୁ ଠିକ୍ କହିଛୁ ଅନି, ଆମେ ଏବେ ଡେରି ନକରି ପାଠ ପଢ଼ିଦବା, ଆଉ ମା ଆସିଲେ ଆମେ ଯେମିତି ଭଲ ପିଲା ହେଇଯିବା। ହଁ ଦିଦି, ଚାଲ ଏବେ ଆମେ ବସି ପାଠ ପଢ଼ିବା। ଅନି, ମୁଁ ତତେ ପଚାରୁଛି ପାଠ, ତୁ ମୋତେ କହିବୁ। ଠିକ୍ ଅଛି ଦିଦି, ତୁ ମୋତେ ପାଠ ପଚାର, ମୁଁ ସବୁ କଥା ଗୋଟି ଗୋଟି କରି କହିବି। ଦେଖିବା ଅନି, କହିଲୁ ଦେଖି ଆମ ଜାତିର ପିତାଙ୍କ ନାମ କ'ଣ? ହଁ ଦିଦି, ମୁଁ ଏହାକୁ ଏବେ ପଢ଼ିଥିଲି। ତୁମକୁ ମୁଁ କହିବି, ଆମ ଜାତିର ପିତା, ଆମ ଜାତିର ପିତା, ଆମ ଜାତିର ପିତା, ଦିଦି ଭୁଲିଗଲି। ଦେଖନି, ଏମିତି ଭୁଲିଗଲେ ହେବ ନାହିଁ। ତତେ ମୁଁ କହୁଛି ଗୋଟି ଗୋଟି, ତୁ ମନେ ରଖ। ମୁଁ ଆଜି ତତେ 3ଟା କଥା କହିବି। ହଁ ଦିଦି, ତୁମେ କହିଲେ ମୁଁ ନିଶ୍ଚିନ୍ତ ମନେ ରଖିବି। ଅନି, ମୋ ସହିତ କହ, ଆମ ଜାତିର ପିତାଙ୍କର ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହଁ ଦିଦି, ଏଥରକ ମନେ ରହିଲା। ଆମ ଜାତିର ପିତାଙ୍କ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହାକୁ ଯେମିତି ଭୁଲିବୁ ନାହିଁ। ଏବେ ଶୁଣ, ଆମର ଜାତୀୟ ପଶୁର ନାଁ ହେଉଛି ବାଘ। ଦିଦି, ଆମ ଜାତୀୟ ପଶୁର ନାଁ ବାଘ? ହେଲେ କୋଉ ବାଘ? ଦେଖ, ତୋର ବହୁତ ମୁଣ୍ଡ ଖଟଉଛୁ। ମନେ ରଖ କେବଳ ଗୋଟିଏ କଥା, ଆମର ଦେଶର ଜାତୀୟ ପଶୁର ନାଁ ହେଉଛି ବାଘ। ମୋତେ ପଚାରିଲା ପୁଣି କୋଉ ବାଘ? ବାଘ ଯେମିତି ବହୁତ ପ୍ରକାର ଜାଣିଛି। ହଁ ଦିଦି, ମୁଁ ବହୁତ ପ୍ରକାର ବାଘର ନାଁ ଜାଣିଛି, ଯେମିତି ଚିତା ବାଘ, କଲରାପତିଆ ବାଘ, ଏମିତି ବହୁତ ପ୍ରକାର। ନାଇଁ, ତତେ ଏତେ କଥା ମନେ ରଖିବା ଦରକାର ନାହିଁ। କେବଳ ମନେ ରଖ, ଆମ ଜାତୀୟ ପଶୁର ନାଁ ବାଘ। ଏ, ମୁଁ ଜାଣିଗଲି, ମୁଁ ଜାଣିଗଲି। ମୋ ଦିଦିକି ଜଣା ନାହିଁ କେତେଟା ପ୍ରକାର ବାଘ ଅଛନ୍ତି। ଦେଖ ଦୁଷ୍ଟ, ତୁ ସେମିତି କହିବୁନୁ। ଏମିତି ଯଦି ପାଟି କରୁ ତାହେଲେ ମାଆକୁ ଡାକିଦେବି, ସେ ତତେ ମାଡ଼ ମାରିବେ। ନା ନା ଦିଦି, ତୁ ମାଆକୁ ଜମା ଡାକନା। ତୁ ଯାହା କହିବୁ ମୁଁ ମନେ ରଖିବି। ମୋର କି ଭାଗ୍ୟ, ଆଜି ମୋ ପୁଅ ଝିଅ ଦି ଜଣ ଯାକ ପାଠ ପଢୁଛନ୍ତି। ହଁ ମା, ମତେ ଦିଦି ନା ସବୁ କଥା କହିଛି। ଶୁଣିବ ମା? ହଁ ହଁ, ମୁଁ ଶୁଣିବି। ମୋ ଅନି କ'ଣ କ'ଣ ପାଠ ପଢିଛି? ମାମା, ମତେ ନା ଦିଦି କହିଲା ଆମ ଦେଶର ଜାତୀୟ ପିତାଙ୍କ ନାମ ହେଉଛି ମୋହନ ଚରଣ ଗାନ୍ଧୀ। ଆରେ ଗଧ, ମୋହନ ଚରଣ ନୁହେଁ ରେ, ସେ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତୁ ବି, ସେ ତ କହିଲା ଗାନ୍ଧୀ ନା। ଆମର ଲୋକମାନେ ଗାନ୍ଧୀ କୁହନ୍ତି, ଆମ ଜାତୀୟ ପିତା ନା ଗାନ୍ଧୀ। ନା ମା ନା, ତୁ ସବୁବେଳେ ତୁ ତା ସପୋର୍ଟ ହେଇକିରି କହୁଛୁ, କିନ୍ତୁ ଭୁଲ କଥା ତ ସେ କହୁଛି। ଆମ ଜାତୀୟ ପିତାଙ୍କ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ ଅଛି ଦିଦି, ଠିକ ଅଛି। ମୁଁ ଏଥରକ ମନେ ରଖିଲି, ଆମ ଜାତୀୟ ପିତାଙ୍କ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୋ ଧନଟା ସବୁ ମନେ ରଖିଦଉଛି। ଆସିଲୁ ବାପା, ଟିକେ କ'ଣ ଖାଇଦେଇ ଆସିବୁ। ମା, ତୁ ସବୁବେଳେ ତୋ ପୁଅକୁ ଭଲ ପାଉଛୁ, ମତେ ଜମା ଭଲ ପାଉନୁ। ନା ନା, ତମେ ପରା ମୋ ଦି ଜଣ, ମୋ ଦି ଆଖିର ତାରା। ମୁଁ କ'ଣ ଏମିତି କରିପାରିବି? ମୁଁ ତତେ ବି ଭଲ ପାଏ। ହେ ହେ, ମୋ ମା ମତେ ଭଲ ପାଏ, ମୋ ମା ମତେ ଭଲ ପାଏ। ତୁ ଠିକ କହିଛୁ ଦିଦି, ମୋ ମା ମତେ ବି ଭଲ ପାଏ। ଆମ ମା ସବୁଠାରୁ ଭଲ ମା। ଚାଲ, ଦୁଇ ଜଣ ଯାକ ଖାଇଦେଇ ଶୋଇପଡ଼ିବ। ସକାଳ ହେଲେ ଆମେ ବାପାଙ୍କ ସହିତ କଥା ହେବା। ଚାଲ ମା, ଆମେ ମିଶିକି ଯିବା।